आलो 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 आ खाइबा आमे गुपचुप। दस टकर पांच टा गुपचुप कौन भाई रेगुलर कस्टमर ठीक ठीक कह मोर कहीं देखला वाले तो मन पड़ूनी ए फरके ब्यूटी प्लस फेस को कौन भाई चिल्ली पर ना हेतिओ हेतिओ ये तमो पई 20 टकर 12 टा 12 टा ए मां भाई तुम पूरा हैंडसम 30 टकर 18 टा आयो रे मां भाई तुम हस पूरा बबाल 40 टका 24 टा तुम भाई धन तमें ना पूरा मोर मरी जाई थी एक्स बॉयफ्रेंड भले देखा हो जा ये सुनो तुम भाई 50 टका रे 30 टा गुपचुप आयो रे मां 30 टा केवल तुम भाई स्पेशल ऑफर दियो पूरा अनलिमिटेड खाओ ये सब तुमर जानू ये गुपचुप खटा पानी बादाम से सब तुम टा तीन सौ दियो सब जाक खाओ एक फटा पानी भारी मीठा लागिब घंटे अध घंटे भारी जमीबो आमे कथा हेउतिने चुप चुप आलो आलो आ खाइबा आमे गुपचुप आयो रे मां धन ये सब कौन मो पार्सल नहीं पारे घरे खाई दिं देख जानू तुम्हें मत ये आईले भी कहल मु तुमको अनलिमिटेड ऑफर देली जहाँ फेस टू फेस तुम्हें घर को नवा कथा कौच जदि मु तुमको ओयो डाके तुम आसब ना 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 से हूँ कथा जहाँ हम फेस टू फेस ये खाओ अनलिमिटेड खाओ गुपचुप खाइली सेतिकर पैसा रखिकी बाकी पैसा फेरे दोनो कि केमिति का कथा जानु तमे एपर्यंत 30 रु 35 टा गुपचुप खाइलडी तमे कोन से 30 गुपचुप फेरे परियो आ भुनी डील डील तमे खाओ ना एटी सब पीसे अनलिमिटेड दोउच बा जानु हां करो हां आयो रे मा नन्नो मुमा सांगुडा के आय सिए बे गुपचुप खाइ देबो ये की कथा जानु लव तो हम दि जन कर थर्ड लुक कहीं आम भितर पुरेबा झगड़ा हम लास्ट मु तुम चुटी मारि तुम भल लगे तो खाओ ना अनलिमिटेड अच्छी बा मो बेबी खाइलो नियो खाओ भाई मो पारे मिनी भाई मो पैसा फेरे दियो मो नेल पॉलिश भांगे पैसा रख दिले भाई मो मरी जिमे भाई जानो तुम काई गेम देउ छ काई गेम देउ छ गुपचुप खाओ ना अति दुख जानो की बड़ी भाई। उठ उठ उठ। तो
ତାହେଲେ ମୋଠୁ ଧନୀ ଦୁନିଆରେ କେହି ହୁଅନ୍ତେନି। ଭାଇ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଉଛ। ଉଠର ଛେପଡ଼ା ଖାଇଛୁ? ଛେପଡ଼ା ମୁଇଁ ତୁ ଏଠୁ ଯିବୁ ନାଇ ତୋ ପେଟର ଛୁରୀ ପୁରେଇକି ମୁଁ ଗୁପଚୁପ ବାହାର କରି ଆଣିବି। ତୁ ଗଲୁ ନା, ମୁଁ ଖଟା ପାଣି ଦେଇକି ଲୋକକୁ ଠକୁଛି, ହଁ ଇଏ ଚାଲି ଆସିଲା ମତେ କଥା କହିବ। ଆମେ ସେଇଥିପାଇଁ ମୁଁ ଆଗତୁରିଆ ଏଇଭଳିଆ ଝିଅଠୁ ପଇସା ନେଇନି, ଗୋଟେ ଝିଅଠୁ ପଇସା ନ ନେଇଥିନି, ଆଜି ସିଏ ମୋ ସ୍ତ୍ରୀ ହେଇ ଘରେ ଅଛି। 300 ଟଙ୍କାର ଅନଲିମିଟେଡ୍ ଖାଇବା। ସାଙ୍ଗ ଚାଲ କ୍ରିକେଟ୍ ଖେଳିବା ପାଇଁ ଯିବା। ନା ଟିକେ ଲେଟ୍ ହବ, ଟିକେ ପରେ ଯିବି। କ'ଣ ଯେ ଖାଲି ସେ ମୋବାଇଲ୍ଟାକୁ ଟିପୁଛୁ? ହଁ ନୂଆ ତସମା, ନୂଆ ଗଞ୍ଜି, ଏତିକି ନା କ'ଣ? ନୂଆ ଆଡିଦାସର ବୁଟ୍ ପିନ୍ଧିକି ବ୍ୟାଟିଂ କରିବା ଯିବୁ ଟିକେ ପରେ। ଆଲେ ଏତେ ଟଙ୍କା କେଉଁଠୁ ଆଣିଲୁ? ବିନମରୁ ଟ୍ରେଡ୍ କରିଦେଇଥିଲି। ବିନମ ସେଟା କ'ଣ? ଆରେ ବିନମ ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ଆପ୍, ଯେତେ ତୁ ଟ୍ରେଡ୍ କରିକି ନିଜ ଖର୍ଚ୍ଚ ମେଣ୍ଟେଇ ପାରିବୁ ଆଉ ଦିନକୁ 1000 ଟଙ୍କାରୁ ଅଧିକା ଇନକମ୍ କରିପାରିବୁ। ହଁ ଆସୁନୁ ତ ଦେଖଉଛୁ କୋଉଟା ଟ୍ରେଡ୍ କରାଯାଏ। ଆସ ଦେଖ, ବିନମ ଓପନ୍ କଲେ ତୋତେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ତୋତେ ସିମ୍ପଲି ପ୍ରିଡିକ୍ଟ କରିବା ଅଛି ଏ ଯେଉଁ ଗ୍ରାଫ୍ଟା ଉପରୁ ଯାଉଛି ନା ତଳକୁ ଆସୁଛି। ତ ମୋତେ ଲାଗୁଛି ଏବେ ଗ୍ରାଫ୍ଟା ଉପରୁ ଯିବ, ମୁଁ ଏବେ ଉପରକୁ ସିଲେକ୍ଟ କଲି। ୟେସ୍ ଦେଖ, ମୁଁ ଜିତିଗଲି। ସାଙ୍ଗ ପଇସା ଉଠେଇ ହବ? ଆରେ ଉଠେଇବା ପୁରା ଇଜି, ଏଥିରେ ନୋ କମିଶନ। ତୁ ଯେତିକି ପଇସା ଚାହୁଁଛୁ ସେତିକି ଡାଇରେକ୍ଟ ତୋ ଆକାଉଣ୍ଟରେ ୱିଡ୍ରାଲ୍ ହେଇପାରିବ। ଦେଖ ସିମ୍ପଲି ନା, ତୋତେ ୱିଡ୍ରାଲ୍ ଉପରେ କ୍ଲିକ୍ କରିବାର ଅଛି ଆଉ ବହୁତ ସାରା ଅପ୍ସନ୍ ଅଛି ଯେଉଁଥିରେ ତୁ 24x7 ଇଜିଲି ୱିଡ୍ରାଲ୍ କରିପାରିବୁ ୱିଦାଉଟ୍ ଏନି ଚାର୍ଜେସ୍। ଆଉ ଏବେ ଗୋଟେ ନୂଆ ଫିଚର୍ ଚାଲିଛି, ରେଫର୍ ଆଣ୍ଡ ଆର୍ନ, ତୁ ତୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିନା ବହୁତ ସାରା ପଇସା ଆର୍ନ କରିପାରିବୁ। ଆଲେ ବଢ଼ିଆ, ତ ଆକୁ ଡାଉନଲୋଡ୍ କେମିତି କରିବି? ଆରେ ଆମ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁ ଡାଉନଲୋଡ୍ କର, ଏବେ କରିଦେଉଛି। ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନମ, ଆଉ ଆପଣମାନେ ସାଙ୍ଗକୁ ଇନଭାଇଟ୍ କରି ବହୁତ ସାରା ଆର୍ନ କରନ୍ତୁ। ଆଚ୍ଛା କ'ଣ ଖାଇବ? ମଟନ ଖାଇବୁ। କାହିଁକି ମଜାକ କରୁଛନ୍ତି? ଆରମ୍ଭ କିଏ କଲା? ନା ମୁଁ କହୁଥିଲି ଶୁଖିଲା ଖାଇବ ନା ପାଣି ଖାଇବ? ଆରେ ସେଇ କଥା ତ କୁହନ୍ତୁ, ପାଣି ବାଲା ଆମକୁ ଦିଅ। ଆଚ୍ଛା ଠିକ୍ ଅଛି। ତମେ ତ ଦବ କଥା ଦବ, କିଏ କଣ ବୁଲୁଛ ମୁଁ ହିସାବ ପାଉନି। ତମେ ଦଉନ, ଯିଏ ଯୋଉଟା କଲା କଣ ହେଲା? ଆମେ ତ ଖାଉଛୁ ନା। ତମର ସମସ୍ତଙ୍କ 100-100 ଟଙ୍କା ହେଇଗଲା। କଣ 100-100 ଟଙ୍କା ହେଲା? କଣ ପାଗଳ ପାଗଳ ହେଲ ନା? 20 ଟଙ୍କାର ଖାଇଲେ ତମେ କହିଲ 100-100 ଟଙ୍କା। କଣ ମୁଁ ବା 60-60 ଜଣକୁ ଦେଇଛି? ଆରେ ମୁଁ ତ ଦ୍ୱିତୀୟରେ ଖାଇ ନାହିଁ, ଚତୁର୍ଥରେ ଖାଇନି, ଷଷ୍ଠରେ ଖାଇନି, ଦଶମରେ ଖାଇନି, 60 ଦେଲେ କେମିତି? ପ୍ରଭୁ ତମେ ଗୁପ୍ଚୁପ ସବୁ ଗଲା କୁଆଡ଼େ? ମୁଁ ତ 240 ଗୁପ୍ଚୁପ ଗଣି ଗଣି ଦେଇଛି। ତାହେଲେ ବୋଧେ ଆପଣ ସବୁ ଖାଇଛନ୍ତି? କଣ ହେଲା, ମୁଁ ଅଧିକା ଖାଇଛି, ମୁଁ ତ ସବୁ ଟୋଟାଲ 3 ଖାଇଛି। ସେମାନେ ମତେ ପେଲି ଦେଇକି ଖାଇଲେ, ମୁଁ କେତେବେଳେ ଖାଇଲି? ତା ମାନେ ଇଏ ଅଧିକା ଖାଇଛନ୍ତି? ପାଗଳ ନା କଣ, ମୁଁ ଖାଇଛି 6ଥର, 8ମ ଥର, 9ମ ଥର ମୁଁ ଖାଇନି, 25 28 ହେଲା କୋଉଠି, ସବୁ ତ ମୁଁ 8 ବି ଖାଇନି, ମୁଁ ତ ଗୋଟିଏ ଖାଇଛି। ତାହେଲେ ଗୁପ୍ଚୁପ ସବୁ ଗଲା କୁଆଡ଼େ? ଭାଇ ଆମେ ତ 40 ଖାଇଲୁ, ତମେ ଏମିତି କଣ କଥା କହୁଛ? ତମେ ବାଜ୍ୟ ଗୁପ୍ଚୁପ ହେଲା, ତମେ ପଇସା ନେଲା, ଧର ପଇସା ନେଲେ ଆମେ ଯାଉ, ଆଉ ଭୁଲ ଏମିତି ବାଜ୍ୟର ଏଇଥିପାଇଁ ଗୁପ୍ଚୁପ ବାଲା ପାଖକୁ ଜମା ଦେଖି ଯାଆନ୍ତି। ମୁଣିର ଆଉ ଗୁପ୍ଚୁପ ନାହିଁ, ସମସ୍ତେ ଉଲ୍ଲୁ ବନେଇଦେଲେ ଏପଟ ସେପଟ ହେଇକି। ଭଗବାନ, ସ୍ତ୍ରୀ ଲୋକଙ୍କୁ ଏଇଥିପାଇଁ ମୁଁ ସିସି କ୍ୟାମେରା ଲଗାଏ। ଦେଖ ଭାଇ, ଆଇ ଲଭ୍ ହାଇଜେନିକ, ସୋ ମତେ ଟିକେ କ୍ଲିନ୍ କରିକି ଗୁପ୍ଚୁପ୍। ଇଏ ଗୁପ୍ଚୁପ୍ କୁ ସାନିଟାଇଜର୍ ବୁଡ଼େଇକି ଦେବି,
ନା ଇଏ ଖଟା ପାଣି ବି ତଳେ ବିସ୍ଲାରରେ ବୁଡ଼େଇକି ଦେବି। ହେ ସେ ଫାଲତୁ କଥା ବନ୍ଦ କର, ମୋତେ ଗୁପଚୁପ ଦେଲ। ଘେ ଦଉଛି ଦଉଛି। ଆପଣ ଇଏ କଣ କରୁଛନ୍ତି? ଏ ନା ସେ କିଛି ନୁହଁ, ତ ମୁଁ ଟେଷ୍ଟି ଦରକାର ନା, ନିଅ ତାହେଲେ। ୱାଓ କି ଟେଷ୍ଟି ବୋଲେ, ତମେ ପୁରା ପିଲାଦିନ କଥା ମନେ ପକେଇଦେଲ। ଗୋଳନା ତମ ଭଳିଆ ଗୁପ୍ଚୁପ ଜଗତରେ ନାହିଁ, ବ୍ୟୁଟିଫୁଲ। ଝିଅକୁ କଣ ଦରକାର? ପ୍ୟୁରିଟି, ତା ସହିତ ବି ଟେଷ୍ଟି। ହେଇ ଦେ କାଳିଆ ଷଣ୍ଢ। ଷଣ୍ଢାଇ ଷଣ୍ଢାଇ କାହିଁ ଷଣ୍ଢାଇ? ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦୟାକରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ କମେଣ୍ଟ କରନ୍ତୁ। କମେଣ୍ଟ ସଂଖ୍ୟା କାହିଁ କମିଯାଇ ଜାଣିନି, କିନ୍ତୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗେ ଟିକିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଟିକିଏ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବୁବେଳେ ବି କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣମାନେ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ଆଉ ସେ ଭଲ ପାଇବା ମୋ ପାଖରେ ମୁଁ ରଖିନି, ବହୁତ ଲୋକଙ୍କ ପାଖରେ ବାଣ୍ଟିଛି, ତ ଆଉ ବାଣ୍ଟୁଥିବି ମଧ୍ୟ। ବାସ୍ ଏ କାମ କେବଳ ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣଙ୍କ ଭଲ ପାଇବା ଅଛି, ଆପଣଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ବହୁତ ଲୋକଙ୍କ ମୁହଁରେ ଆମେ ହସ ଫୁଟଉଛୁ, ତ ଆପଣଙ୍କ ଭଲ ପାଇବା ଥାଉ। ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଗୁଡ୍ ବାଏ, ଗୁଡ୍ ବାଏ, ଗୁଡ୍ ବାଏ।